ଚାହୁଁ ଚାହୁଁ ଏକ ମାସ ବିତିଗଲା, ବୁଲୁ ମୋ ଫେରିଲା ନାହିଁ। ହସର ସଂସାର ତୁଚ୍ଛ କରି ସିଏ କେଉଁଠି ରହିଲା ଯାଇ। ହାସିଲା ବେଳଟା ସମସ୍ତେ ଜାଣନ୍ତି, ଗଲା ବେଳ ଜଣା ନାହିଁ। ଜଗତର ନାଥ ସେହି ଜଗନ୍ନାଥ, ଜାଣିଛନ୍ତି ସବୁ ସେହି। ଅତି ଗେହ୍ଲା ଥିଲା ପିଲାଟି ବେଳରୁ, ଜାଣେ ନା ସେ ସୁଖ ଦୁଃଖ। ସେଥିପାଇଁ ବୋଧେ ଏତେ ଦୁଃଖ ଦେଇ ଛଡ଼ାଇ ନେଲ ତା ସୁଖ। ସାରା ରାଇଜରେ ସମସ୍ତେ ଜାଣନ୍ତି, ବୁଲୁ ଅଟେ ଭଲ ପିଲା। ସଭିଙ୍କୁ ନିଜର କରି ପୁଣି ସିଏ ଠକି ଦେଇ ଚାଲିଗଲା। ଶ୍ରୀ ବିଶ୍ୱଭୂଷଣ ନାମକୁ ତାହାର, କରିଥିଲା ସେ ସାର୍ଥକ। ଘରେ ଘରେ ପୁଣି ଗ୍ୟାସ ଯୋଗାଇ ନାମ ରଖିଥିଲା ଟେକ। ବାପା ବୋଉଙ୍କର ଥିଲୁ ଅତି ଗେହ୍ଲା, ଭାବିଲୁନି ତାଙ୍କ କଥା। ତୋହର ବିହୁନେ କେମିତି ବଞ୍ଚିବେ, ଏବେ ସେ ଜୀବନ୍ତ ଚିତା। ଲୁଲାଲି ଯା ଶୁଭ ଲିଟିଲି ମାମୁନୁ, ଗୁଡୁ ସ୍ନେହା ଓଟୁ କୁଲା। ବିକିଚି କି ନେହା ଡାକିଲା ବେଳରେ, ମହୁ ଝରି ପଡୁଥିଲା। ଜୀବ ଗଲା ବେଳେ କହିଲୁନି ପଦେ, ସ୍ତ୍ରୀ ପିଲାଙ୍କୁ ତୋ ହର। ଆସି ଦେଖି ଯା ତୋ ବିହୁନେ ଆଜି, ହୁଅନ୍ତି କି ନାର ଖାର। ଶୟନେ ସପନେ ମନେ ପଡୁଅଛି, ତୋର ସେ ଅଭୁଲା ସ୍ମୃତି। ହସ ହସ ମୁହେ କହୁଥାଉ କଥା, ସ୍ନେହ ଆଦରରେ ଅତି। ଦେଖି ଯାଉ ଥରେ କେତେ ଖୋଜୁଛନ୍ତି, ତୋର ବନ୍ଧୁ ସାଙ୍ଗ ସାଥୀ। କେତେ ଭଲ ପିଲା କଣ ହୋଇଲା, ପଡ଼ିଲା ଏତେ ବିପତ୍ତି। ତୋର ଶୂନ୍ୟ ସ୍ଥାନ ପୂରଣ ପାଇଁକି, ଅଛି କି ବିକଳ୍ପ କୁହ। ଆମ୍ଭେ ଜନ୍ମରେ ଦେଖିବାର ଭାଗ୍ୟ, ନାହିଁରେ ଆଉ ତୋ ମୁହଁ। ନାହିଁରେ ଆଉ ତୋ ମୁହଁ, ନାହିଁରେ ଆଉ ତୋ ମୁହଁ। अंबर पे मेरे एक ही तारा